ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପ୍ରଦ୍ୟୁମ୍ନର ହୃଦୟଭରା ନମସ୍କାର ଓ ଆମ ଚ୍ୟାନେଲ ନୂଆ କଥା ନୂଆ କବିତାକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଆରେ ପ୍ରଚଳିତ କିଛି ଶବ୍ଦର ପ୍ରତିଶବ୍ଦ ବିଷୟରେ। ତେଣୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସେୟାର କରନ୍ତୁ। ଏହି ଆଲୋଚନାରେ ଓଡ଼ିଆରେ ବହୁଳ ବ୍ୟବହାର ହେଉଥିବା କେତେକ ଶବ୍ଦକୁ ନେବା। ସେଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଲା ସୂର୍ଯ୍ୟ। ଏହି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ତପନ, ରବି, ସବିତା, ଅଂଶୁମାନ, ଦିନକର, ଦିନମଣି, ଜଗତଚକ୍ଷୁ, ଭାନୁ, ମାର୍ତ୍ତଣ୍ଡ, ଅଂଶୁପତି, ଅଂଶୁଧର, ଅଂଶୁମାଳି, ଖଗପତି, ଅର୍କ, ଅକୁପାର, ଅଗ, ଅଦ୍ରି, ଅଧ୍ୱନ୍ୟ, ଅନ୍ଧକରିପୁ, ଅମ୍ବରୀଶ, ଆଦିତ୍ୟ, ଆସୁଗ, ଇନ, ଉଦ୍ଭଟ, ଉଷ୍ଣସୁ, ଉଷ୍ଣାଂଶୁ, କଞ୍ଚାର, କଞ୍ଜାର, କଳିନ୍ଦ, କବି, କିଶ, ଖ, ଚଣ୍ଡାଂଶୁ, ଚିତ୍ରଭାନୁ ଓ ହିମାଂଶୁ। ଠିକ୍ ସେହିପରି ଚନ୍ଦ୍ରର ପ୍ରତିଶବ୍ଦ ଗୁଡ଼ିକ ହେଲା ଶଶୀ, କଳାକର, ଚନ୍ଦ୍ରମା, ଅତ୍ରିଜ, ଅକ୍ରିଜାତ, ଅବ୍ଜ, ଅମ୍ବୁଜ, ଅମ୍ଭୋଜ, ଇନ୍ଦୁ, ସୁଧାକର, ଐନ୍ଦବ, ଔଷଧୀଶ, ନିଶାପତି, କଳାନିଧି, କଳାପ, ଗ୍ଲୋ। ପଦ୍ମର ପ୍ରତିଶବ୍ଦ ଗୁଡ଼ିକ ହେଲା ଶତଦଳ, ମୃଣାଳ, ପୁଷ୍କର, ଉତ୍ପଳ, କମଳ, ପଙ୍କଜ, ଭାନୁପ୍ରିୟା, ସରୋଜ, ଅବ୍ଜ, ଅମ୍ବୁରୁହ, ଅମ୍ଭୋଜ, ଅରବିନ୍ଦ, ଇନ୍ଦିବର, କଞ୍ଜ, କୁବଳୟ ଓ ନଳିନୀ। ସମୁଦ୍ରର ପ୍ରତିଶବ୍ଦ ଗୁଡ଼ିକ ହେଲା ସାଗର, ଜଳଧି, ପୟୋଧର, ପାରାନିଧି, ଅକୁପାର, ପୟୋନିଧି, ଅପାଙ୍ଗନାଥ, ଅପାଙ୍ଗପତି, ଅପତି, ଅବଧି, ଅମ୍ବୁଭ୍ରୂତ, ଅମ୍ବୁରାଶି, ଅର୍ଣ୍ଣବ, ଉଧଦି, କଳସାର୍ଣ୍ଣବ, କଳସୋଦଧି ଓ ଗଙ୍ଗାଧର। ଆକାଶର ପ୍ରତିଶବ୍ଦ ଗୁଡ଼ିକ ହେଲା ଗଗନ, ନଭ, ଖ, ଅନଙ୍ଗ, ଅନଞ୍ଜନ, ଅନମ୍ବର, ଅନ୍ତରୀକ୍ଷ, ଅଭ୍ର, ଅମୂର୍ତ୍ତ, ଅମ୍ବର, ଅମ୍ବରୀଶ ଓ ଅଳିକ। ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଚଢ଼େଇ, ବିହଙ୍ଗ, ବିହଙ୍ଗମ, ଖଗ, ଦ୍ୱିଜ, ଅଗୌକଷ, ଅଣ୍ଡଜ, ଅନେକଜ, ଅୟୋମୁଖ, ଜିସ ଓ ଖଚର। ପର୍ବତର ପ୍ରତିଶବ୍ଦ ଗୁଡ଼ିକ ହେଲା ସାନୁମାନ, ଶିଖରୀ, ଅଚଳ, ଅଗମ, ଅଦ୍ରି, ଅବି, ଅଶ୍ମ, ଜିମୁତ, ମନ୍ଦର, ଗିରି ଓ ଅଗ। ସାପର ପ୍ରତିଶବ୍ଦ ଗୁଡ଼ିକ ହେଲା ସର୍ପ, ଚକ୍ଷୁଶ୍ରବା, ଚିକୁର, ଭୁଜଗ, ଅଗ, କୁଣ୍ଡଳୀ, ଅଣ୍ଡଜ, ଅହି, ଅଶିବିଷ, ଉରଗ, ଉରଙ୍ଗ, ଉରଙ୍ଗମ, କଞ୍ଚୁକାଳୁ, କଞ୍ଚୁକିନି, ଗୁଢ଼ପାଦ, ଚକ୍ରୀ ଓ ଚକ୍ରିନୀ। ଗଛର ପ୍ରତିଶବ୍ଦ ଗୁଡ଼ିକ ହେଲା ବୃକ୍ଷ, ପାଦପ, ମହିରୁହ, ତରୁ, ଦ୍ରୁମ, ଅଗ, ଅଗମ, ଅଦ୍ରି, ଅନୋକହ, ଧରଣୀରୁହ ଓ ବିଟପି। ଠିକ୍ ସେହିପରି ହାତୀର ପ୍ରତିଶବ୍ଦ ଗୁଡ଼ିକ ହେଲା ବାରଣ, କୁଞ୍ଜର, ଗୁଞ୍ଜର, କରେଣୁ, କରି, ଗଜ, କରଭ, ଅନେକପ, ଅରାଳ, ମାତଙ୍ଗ, ଇଭ, କଞ୍ଜାର, କଫି, କୁମ୍ଭୀ ଓ ଚନ୍ଦିର। ଆପଣମାନେ ଆମର ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।